ନାଇଁ ପଚାର କୋଉଠି ଆପଣ ନିଜେ କହୁନାହାନ୍ତି କୋଉଠି ନାଇଁ ମୁଁ କାଇଁ ଆପଣଙ୍କୁ କହିବାକୁ ଯିବି ଆପଣ ତ ପୋଲିସ ଅଫିସର ଗୋଟେ ନାରୀ ମାନଙ୍କୁ ସୁରକ୍ଷା ଦବାକୁ ଏଠି ପୋଲିସ ମାନେ ହେଇଛନ୍ତି ଶୁଣନ୍ତୁ ମୋବାଇଲ ଭାଙ୍ଗି ଦେବି ପୋଲିସ ବାଲାଙ୍କୁ ବି ମୁଁ ଡରିଲା ନୁହ ହେଲା ରେକର୍ଡିଂ କୋଉ ବାଣ୍ଡ ରେକର୍ଡିଂ ଯେତିକି ଲୋକ ସେତିକି ଆଜି ଖାଇବା ପିଇବା କଣ ହେଇଛି ଗୋଟେ ଜିନିଷ ଆପଣଙ୍କୁ ପଚାରିଲି ଆପଣ ଯଦି ଠିକ ମଣିଷ ହେଇଥାବେ ମତେ ଖାଇବା କଥା ପଚାରିଲେ ମୁଁ ଏବେ ଚିକେନ ଭାତ ଖାଇବି ଚିକେନ ପୋଲିସ ଦ୍ୱାରା ମତେ ବଞ୍ଚାଇଛ ମାଗ୍ୟା ମୁଁ ଏଠି ଜାଣିକି ଶୋଇଛି ସେଠୁ ଲୋକ କହୁଛନ୍ତି ଏଇଠି କହୁଛି ଥବ ମାଗ୍ୟା ମୁଁ କହିଲି ସାର ଘୋଳ ରେ ମାଗ୍ୟା ମୂର୍ତ୍ତି ବି ଏ ମଦ ମୋ ମୁତରେ ତମମାନଙ୍କୁ ନିଶା ହବ କହିଲେ ଚୁଟକିରେ ଏମିତି ପୋଲିସ ବାଲାଙ୍କ ସାମ୍ନାରେ ହେଲା ମାଗିଆ ମଟନ ଭାତ ଏଇଠି ମୋର ବି ଫୋନ ମୁଁ ଧରିଛି ଦେଖ ସଦର ଥାନାକୁ ହେଲା ମଞ୍ଚେଶ୍ୱର ଥାନାକୁ ସୈନଗର ଥାନାକୁ ମୁଁ ଫୋନ କରୁଛି ଏ ବାଣ୍ଡ ପୋଲିସ ବାଲାଙ୍କୁ ମୁଁ ଡରା ନାହିଁ ହେଲା ମାଗିଆ ସବୁ ଜାଣିଛନ୍ତି ମୋ ଅକାତ ବିଷୟରେ ହେଲା ଗୋଟେ ଏମିତି କହିଲି ବା ଏମିତି ଚୁଟକିରେ ବସାଇ ଉଠାଇବି ପୋଲିସ ବାଲାଙ୍କୁ ଆଉ ମୋ ଗଇତା